ଦୋଷ ବାଂଲାଦେଶର ଅନଧିକାରରେ ମଦସ ଭିତରକୁ ପଶି ଆସିଥିବା ଗୋଟେ ଭଡ଼ାଟି ହାଡୁଣ୍ଡା ଆଉ କଣ লিয়াকত আলী সরা চিত্তার করোনা নলে দেখুছু সিটেই দেবী সরা সরা করে ভଳି কুকুর গুড়াক প্রথম মদସ ଭିତରକୁ ଏମିତି କୌଶଳ କରି ପଶି ଆସନ୍ତି ଆଉ ଅସଲ ନିରୀହ ଗ୍ରାମବାସୀ ମାନଙ୍କୁ ଘର ପ୍ରବଳ କରି ଗାଁ ମୁଣ୍ଡରେ ଗୋଟାଏ ଝୁମ୍ପୁଡି କରି ରୁହନ୍ତି ତାପରେ ଫେରିବାଲା କବାଡ଼ିବାଲା ନହେଲେ ଗାଁ ମୁଣ୍ଡରେ ମାଂସ କାଟି ନିଜ ରୋଜଗାର ପନ୍ଥାକୁ ଆପଣେଇ ନିଅନ୍ତି ଆଉ ତାପରେ କିଛି ନେତାକୁ ସବୁ ଧରାଧରି କରି ଆଧାର କାର୍ଡ ରାସନ କାର୍ଡ ସବୁ କରିଦିଅନ୍ତି ଆଉ ତାପରେ କି ରହିବା ବଂଶ ବୃଦ୍ଧି କରିଦିଅନ୍ତି ସହରରେ ଯେତିକି ସବୁ ଅସ୍ଥିରତା ସୃଷ୍ଟି କରି ଆମ ଭିତରେ ସବୁ ଗନ୍ଦଳ ଲଗାନ୍ତେ ଗଙ୍ଗା ଗୋଳସୁଆ ପଡ଼େ ହେଲେ ସେ ସୁଯୋଗ ଏ ରଘୁତ ତାଉ ମାପ ପଡ଼େ ତମେ ବନି ତମେ ଛଡ଼ା ଆସିକି ଆଙ୍ଗୁଠି ଦେଖେଇଲେ ବାହାଗିରି ଯାওয়ালা ସାରା ଅନୁପ୍ରବେଶକାରୀ ବାଂଲାଦେଶୀ ତମେ ତମକୁ ସାରା ଦୋଷ ଦେଇ ଲାଭ କରୁରେ ଏ ଆମ ନେତା ଦୋଷକୁ ସେଇଆ କାହାକୁ କହିବା ଛଡ଼ା ତମକୁ କିଛି କହିବେ କେମିତି କହିବେ ଆମ ଘରୁ 10-20 ଭୋଟ ହେଲେ ତମ ଘରକୁ ପୁରା 30-40 ଭୋଟ ଗ୍ରାମ ଗ୍ରାମ ବୋଲି ସବୁ ଗ୍ରାମବାସୀମାନଙ୍କୁ ବୁଝାଇ କହିବି ତମ ଗାଁକୁ ଆଉଥିବା ଫେରିବାଲାର ପରିଚୟ ପତ୍ର ମାଗ କବାଡ଼ିବାଲାର ଗୋପାଳଟା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର ଗାଁ ମୁଣ୍ଡରେ ବସି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ ତା ଠିକଣା ଖୋଜି ବାହାର କର এই সভা লোক গুড়াক আম গাঁ পাই আম জিলা পাই আম রাজ্য পাই আম দেশের অখণ্ডতা পাই মহাবিপদ গাঁ সামনে বঙ্গালী পদক বড় কাটতে জানিছো তোকে জানিছি আর তো গোপাল জাহাঙ্গীর খানକୁ ବି ଜାଣିছি ସେ ସଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ପଟେ ଆମ ଦେଶକୁ ପଶିଛି ତାକୁ ସରକାର ଖୋଜୁଛି ସରକାର ତ ଖୋଜୁଛି ତା ସହ ମୁଁ ବି ଖୋଜୁଛି ମୁଁ ଖାଲି ମା ଗଣତନ୍ତ୍ରକୁ ଏତିକି ଡାକୁଛି ସେ ସଳା ଜାହାଙ୍ଗୀର ଖାନ ସରକାରକୁ ମିଳିବା ଆଗରୁ ମତେ ମିଳିଯାଆନ୍ତା କି ଆରାମ ସେ ସେଇ ଦିନ ଦେଖନ୍ତା ଏ ରଘୁ ନାମକ ଭାରତ